জয় জগন্নাথ ফ্রেন্ডস রাখী বন্ধন দু হাজার ତିରିଶ ଅଗଷ୍ଟକୁ ନା ଏକତିରିଶ ଅଗଷ୍ଟକୁ ପାଳନ କରାଯିବ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଦୁଇହଜାର ତେଇଶରେ ରାକ୍ଷୀ ବନ୍ଧନ କେବେ ପାଳନ କରାଯିବ ରାକ୍ଷୀ ବନ୍ଧନର ଶୁଭ ସମୟ କ'ଣ ରହିଛି ଭଦ୍ରାକାଳର ସମୟ କେବେଠାରୁ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ ଏବଂ ଏହି ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧନ କ'ଣ ପାଇଁ ପାଳନ କରାଯାଏ ନାହିଁ ଫ୍ରେଣ୍ଡସ୍ ଶାସ୍ତ୍ର ଅନୁସାରେ ରାକ୍ଷୀ ବନ୍ଧନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯିବ ଏହି ବର୍ଷ ପୂର୍ଣ୍ଣିମା ତିଥି ଦୁଇ ଦିନ ହେବା କାରଣରୁ ରାକ୍ଷୀ ବନ୍ଧନର ଡେଟ୍କୁ ନେଇ ବହୁତ ଲୋକ କନଫ୍ୟୁଜ ରେ ଅଛନ୍ତି କୁହାଯାଉଛି ଏହି ବର୍ଷ ରାକ୍ଷୀ ବନ୍ଧନର ପର୍ବ ଦୁଇ ଦିନ ପାଳନ କରାଯାଇ ପାରିବ ତ ଆସନ୍ତୁ ଜାଣିବା ବର୍ଷ ଦୁଇହଜାର ତେଇଶରେ ରାକ୍ଷୀ ବନ୍ଧନର ସଠିକ ସମୟ ତାରିଖ ଭଦ୍ରାକାଳର ସମୟ ରାକ୍ଷୀ ବାନ୍ଧିବାର ଶୁଭ ସମୟ କଣ ରହିଛି ଏବଂ ଭଦ୍ରାକାଳ ସମୟରେ ରାକ୍ଷୀ କଣ ପାଇଁ ବାନ୍ଧିବା ଉଚିତ ନୁହେଁ ବନ୍ଧନର ଶୁଭ ମୁହୂର୍ତ୍ତ ଦୁଇହଜାର ତେଇଶ ଅଗଷ୍ଟ ତିରିଶକୁ ଏବଂ ଅଗଷ୍ଟ ଏକତିରିଶକୁ ପାଳନ କରାଯିବ ପୂର୍ଣ୍ଣିମା ତିଥି ଆରମ୍ଭ ହେବ ତିରିଶ ଅଗଷ୍ଟ ପ୍ରାତଃ କାଳରୁ ଦଶଟା ଅଠାବନ ମିନିଟରୁ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ ଏକତିରିଶ ଅଗଷ୍ଟ ପ୍ରାତଃ କାଳ ସାତଟା ପାଞ୍ଚ ମିନିଟ୍ରେ ପ୍ରଦୂଷ କାଳ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ତିରିଶ ଅଗଷ୍ଟ ରାତ୍ରି ନଅଟା ଏକ ମିନିଟ୍ ପରେ ଭଦ୍ରାକାଳର ସମୟ ସମାପ୍ତ ହେବ ରାତ୍ରି ନଅଟା ଏକ ମିନିଟ୍ରେ ତ କେଉଁ ଦିନରେ ରାକ୍ଷୀ ବନ୍ଧନ ପାଳନ କରାଯିବ ଶାସ୍ତ୍ର ଅନୁସାରେ ରାକ୍ଷୀ ବନ୍ଧନର ପର୍ବ ତିରିଶ ଅଗଷ୍ଟ ବୁଧବାର ଏବଂ ଏକତିରିଶ ଅଗଷ୍ଟ ଗୁରୁବାରକୁ ପାଳନ କରାଯିବ ଅର୍ଥାତ୍ ଏହି ବର୍ଷ ରାକ୍ଷୀ ବନ୍ଧନ ଦୁଇ ଦିନ ପାଳନ କରାଯିବ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି ତିରିଶ ଅଗଷ୍ଟ ବୁଧବାର ଦିନ ସକାଳ ଦଶଟା ଅଠାବନ ମିନିଟରେ ଆରମ୍ଭ ହୋଇ ଏକତିରିଶ ଅଗଷ୍ଟ ଗୁରୁବାର ସକାଳ ସାତଟା ପାଞ୍ଚ ମିନିଟ ପର୍ଯ୍ୟନ୍ତ ରହିବ ଶାସ୍ତ୍ର ଅନୁସାରେ ରାକ୍ଷୀ ବନ୍ଧନ ପାଳନ କରିବା ପାଇଁ ଦୁଇ ପହରର ସମୟ ଅତି ଉତ୍ତମ ମାନଯାଏ ଯଦି ଦୁଇ ପହର ସମୟରେ ଭଦ୍ରାକାଳ ଯଦି ରହିଥାଏ ତ ପ୍ରଦୂଷ କାଳରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ ବର୍ଷ ଦୁଇ ହଜାର ତେଇଶରେ ତିରିଶ ଅଗଷ୍ଟକୁ ଭଦ୍ରାକାଳ ସନ୍ଧ୍ୟାରୁ ରାତ୍ରି ପର୍ଯ୍ୟନ୍ତ ରହିବେ तो एथिपई 30 अगस्ट संध्या हेबा पूर्व रु राखी बन्धन र पर्व को पालन करा जिब एवं 31 अगस्ट को राखी बन्धन मध्य पालन करा जाई पारिबो भद्रा काल समहरे राखी कोन पई बन्धा जाई नथाय ଧାର୍ମିକ ମାନ୍ୟତା ଅନୁସାରେ ରାକ୍ଷୀ ବନ୍ଧନର ପର୍ବ କେବେବି ଭଦ୍ରାକାଳ ସମୟରେ ପାଳନ କରିବା ଉଚିତ ନୁହେଁ ଶାସ୍ତ୍ର ଅନୁସାରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନଯାଏ ଏଥିପାଇଁ ଭୁଲରେ ବି ଭଦ୍ରାକାଳ ସମୟରେ ଆପଣଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ନାହିଁ ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି କୁହାଯାଏ କି ଲଙ୍କାପତି ରାବଣ ତାଙ୍କ ଭଉଣୀଙ୍କ ପାଖରୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ তো এই রাখি বন্ধন ঠিক গোটেই বৰ্ষপৰা লংকা ৰাৱণৰ বিনাশ হৈছিল প্ৰভু শ্ৰীৰাম হাত মৃত্যু হৈ যায় ব্যতীত ভদ্ৰা যিয়ে কি শনিদেৱ ভাওণী অটন্তা কু ব্ৰহ্মদেৱ অভিশাপে ভদ্ৰালয়ে যি বি শুভ বা মাংগলিক কাৰ্য কৰবে ইণাম অশুভ হি হ'ব এতিপ আপ ভুল ভদ্ৰকা সময়ৰে ৰাক্ষী বন্ধনৰ উৎসৱক পালন কৰোঁ राखी आपणको भाइ हातले जमा बाधन नै आपनको आपणको पनि एपनको भाइ बहुत अमङ्गलकारी आगामी समय आप विपदनक समय आसिए त यतिपु विशेष ध्यान रकन्तु तो फ्रेन्डस् भिडियो केमिति लागक्िडियो बहुमत सेयर कँ आउँप आगको नयाँ नयाँ भिडियो देखाइ चाहँदै आम च्यानेसो जोडी रहि च्याने सब्सक्राइब गरि तेब फ्रेन्ड्स भिडियो देख्थ्यु धन्यवाद